ବଢ଼ିଲା କରୋନା ଚିନ୍ତା ଓଡ଼ିଶାରେ ତିନି ୟୁକେ ଷ୍ଟ୍ରେନ୍ ପୂର୍ବ ଭଳି କଟକଣା ଜୋରଦାର ନବରଙ୍ଗପୁରରେ ଆଜିଠୁ ରାତି 8ରୁ ସକାଳ 6 ନାଇଟ୍ କର୍ଫ୍ୟୁ ରେଭେନ୍ସାରୁ 2 ପଜିଟିଭ୍ ପରେ ଆଜି ହେବାକୁ ଥିବା ୟୁଜି ପିଜି ପରୀକ୍ଷା ବନ୍ଦ ରାଜଧାନୀକୁ କୋଭିଡ୍ ଟେନ୍ସନ୍ ଆଜିଠୁ ସବୁ ଶିକ୍ଷାନୁଷ୍ଠାନ ହଷ୍ଟେଲ ଯାଞ୍ଚ ଏବଂ ଟେଷ୍ଟିଂ ରେଲୱେ ଷ୍ଟେସନ୍ ଏବଂ ବିମାନ ବନ୍ଦର ପରିଦର୍ଶନ କଲେ ବିଏମ୍ସି କମିଶନର ରେଡ୍ ଫ୍ଲାଗ୍ ରାଜ୍ୟରୁ ଆସିଲେ ହେବ ରାଣ୍ଡମ୍ ଟେଷ୍ଟିଂ ବିଗୁଡ଼ୁଛି କରୋନା ସ୍ଥିତି ବିଶ୍ୱରେ 12,53,27,801 ସଂକ୍ରମଣ ସଂଖ୍ୟା ବୃଦ୍ଧି 27,55,275 ଜଣଙ୍କ ଗଲାଣି ପ୍ରାଣ ଭାରତରେ ମହାରାଷ୍ଟ୍ର କର୍ଣ୍ଣାଟକ ପଞ୍ଜାବରେ ସ୍ଥିତି ସଂଗୀନ ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶ 13 ଛାତ୍ରଛାତ୍ରୀଙ୍କ 100% ରେଜଲ୍ଟ ପରୀକ୍ଷା ଦେଇଥିଲେ 5,90,000 ପିଲା ଅଡୁଆରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଗୃହରେ ମାନିଲେ କବ୍ଜାରେ ଥାନା କହିଲେ ବ୍ୟବହାର ଶିଖାନ୍ତୁ ନାହିଁ ମୁଁ ପିଏଚ୍ଡି ପଢ଼ିଛି ଏସ୍ଆଇଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି ବଦଳି ଦେଇଥିଲେ ଧମକ ଜଙ୍ଗଲ ନିଆଁକୁ ନେଇ ପଡ଼ ସତ 10 ବର୍ଷରେ ଖର୍ଚ୍ଚ ହେଲା 184 କୋଟି ତଥାପି ଜଳୁଛି ଜଙ୍ଗଲ କାମ୍ପା ଫଣ୍ଡର ଖର୍ଚ୍ଚକୁ ନେଇ ଉଠିଲା ପ୍ରଶ୍ନ ବିରୋଧୀଙ୍କ ଅଭିଯୋଗ ଦୁର୍ନୀତି ଲୁଚାଇବାକୁ ନିଆଁକୁ ଆୟୋଧ କରିଛନ୍ତି ସରକାର କାହାର ହେବ ପିପିଲି ବିଜେଡିରୁ କିଏ ହେବ ପ୍ରାର୍ଥୀ ଛିଣ୍ଡୁନି ଅଙ୍କ ମିସେସ୍ ମହାରଥୀ ନା ଜୁନିୟର ମହାରଥୀଙ୍କୁ ନେଇ ଦ୍ୱନ୍ଦ୍ୱ ଏପଟେ ଦିନେ ଦୁଇ ଦିନ ମଧ୍ୟରେ ପ୍ରାର୍ଥୀ ଘୋଷଣା କରିବ ବିଜେପି କଂଗ୍ରେସରେ 3 ଚେହେରାକୁ ନେଇ ଚର୍ଚ୍ଚା ଲାଲଗ୍ରହ ମଙ୍ଗଳରେ ଉଡ଼ିବ ହେଲିକପ୍ଟର ଆସନ୍ତା ଏପ୍ରିଲ 8ରେ ହେଲିକପ୍ଟର ଉଡ଼ାଇଲା ପାଇଁ ନାସାର ଲକ୍ଷ୍ୟ ଇତିହାସ ରଚିବ ମିନି ହେଲିକପ୍ଟର ଇଞ୍ଜିନଟି ଏବଂ ତାତିରୁ ନାହିଁ ମୁକ୍ତି ଆସନ୍ତା ସପ୍ତାହେ ଜଳିବ ଓଡ଼ିଶା ବଢ଼ିବ ଖରାର ପ୍ରକୋପ ଅଂଶୁଘାତ ହେବା ନେଇ ସତର୍କ କରାଇଲା ପାଣିପାଗ କେନ୍ଦ୍ର